ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର କାହାଣୀଟି ହେଉଛି ସାଧୁ ବାବାଙ୍କ ମହତ ବାଣୀ। ଗାଁ ମଣ୍ଡପରେ ସେଦିନ ବହୁତ ଲୋକଙ୍କ ଭିଡ଼ ହୋଇଥିଲା, ହିମାଳୟରୁ ବାବା ଆସିବେ ବୋଲି। ଶାସ୍ତ୍ର ପୁରାଣର ମହତ ବାଣୀ ଆଲୋଚନା କରିବେ ଶୁଣି ସମସ୍ତଙ୍କ ମନ ଉଲ୍ଲାସି ଉଠୁଥାଏ। ବାବା ଠିକ୍ ସମୟରେ ଆସି ପହଞ୍ଚିଲେ। ଆଲୋଚନା ଚାଲିଲା। ଲୋକମାନେ ମନ କର୍ଣ୍ଣ ଦେଇ ମହତ ବାଣୀ ଶୁଣୁଥିଲେ। ବାବାଙ୍କ ବାଣୀର ସାରମର୍ମ ଥିଲା, ଈଶ୍ୱର ସର୍ବ ଆଶିଷରୁ ଜଗତ ସୁଖମୟ ହୁଏ। ସେ ଜଗତବାସୀଙ୍କୁ ଆହାର ଯୋଗାଇ କ୍ଷୁଧା ନିବାରଣ କରିଥାନ୍ତି। ରାଧୁଆ ବୋଲି ଗୋଟେ ଲୋକ ସଭାର ପଛ ଧାଡ଼ିରେ ବସି ଶୁଣୁଥିଲା। ଈଶ୍ୱର କିଭଳି ମନ ଭରି ଫଳ ଦେଇଥାନ୍ତି, ତାହା ଜାଣିବା ଲାଗି ରାଧୁଆ ମନରେ କୌତୂହଳ ଜନ୍ମିଲା। ତହିଁ ଆରଦିନ ସକାଳୁ କୌଣସି କାମଧନ୍ଦା ନ କରି ରାଧୁଆ ଚାଲିଲା ଏବଂ କହିଲା କି ଆଜି କୌଣସି କାମ କରିବ ନାହିଁ, ଈଶ୍ୱର କେମିତି ଖାଇବାକୁ ଦେବେ ତାହା ପରୀକ୍ଷା କରି ଦେଖିବ। ଚାଲି ଚାଲି ଗୋଟିଏ ବଣରେ ଯାଇ ପହଞ୍ଚିଲା। ବଣ ଭିତରେ ଦେଖିଲା, ଗୋଟିଏ ବିଲୁଆ ଘୋଷାରି ଘୋଷାରି ହେଇ ଯାଉଛି। ତାର ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି। ଏଥର ସାଙ୍ଗ ମିଳିଗଲା ବୋଲି ଭାବି ରାଧୁଆ ମନରେ ସାହସ ବାନ୍ଧିଲା। ସେ ମନେ ମନେ ଭାବିଲା, ଏ ବିଲୁଆଟି ମଧ୍ୟ ମୋ ପରି ଅସହାୟ। ଭଗବାନ ନିଶ୍ଚୟ ତା ଲାଗି ଖାଦ୍ୟ ଯୋଗାଡ଼ କରିବେ, ତେଣୁ ମୋତେ ମଧ୍ୟ ଖାଦ୍ୟ ଖାଇବାକୁ ଦେବେ। ଏମିତି ଭାବି ସେ ବିଲୁଆଟିର ପଛେ ପଛେ ଚାଲିଲା। କିଛି ବାଟ ପରେ ଗୋଟିଏ ଗାଈ ମରି ପଡ଼ିଥିବାର ସେ ଦେଖିଲା। ଗାଈକୁ ଦେଖି ବିଲୁଆ ସେଠାରେ ରହିଗଲା ଆଉ ମନ ଭରି ଖାଇଲା। ଏ ଘଟଣା ଦେଖି ରାଧୁଆ ମନରେ ବିଚାର କଲା, ଏ ତ ଭଗବାନଙ୍କର ପାତର ଅନ୍ତର। ବିଲୁଆ ଲାଗି ଖାଦ୍ୟ ମିଳିଗଲା, ହେଲେ ଦ୍ୱିପହର ହେଲାଣି, କାହିଁ ମୋ ଲାଗି ତ କିଛି ବ୍ୟବସ୍ଥା କରିଲେ ନାହିଁ। ଠିକ୍ ଅଛି, ଦେଖିବା। ଏପରି ମନରେ ଦମ୍ଭ ଧରି ରାଧୁଆ ପୁଣି ଚାଲିଲା। ବେଳ ବୁଡ଼ି ଆସିଲା। ଦିନସାରା ଚାଲି ଚାଲି ରାଧୁଆର ବଳ ହଟିଲାଣି। ଭୋକରେ ଦେହ ଅବଶ ହୋଇଗଲାଣି। ଶୋଷରେ ତଣ୍ଟି ଶୁଖିଗଲାଣି। ଅନ୍ଧାର ଧୀରେ ଧୀରେ ମାଡ଼ି ଆସିଲା। ଏଥର ବଣ ଭିତରେ ରାଧୁଆକୁ ଭୟ ଲାଗୁଥାଏ। ଗଛରେ ଚଢ଼ି କିଛି ଫଳ ଖାଇବା, ହେଲେ ଗଛକୁ ଚଢ଼ିବାକୁ ତାର ବଳ ପାଉନାହିଁ। ପୁଣି ଭାବିଲା, ଭଗବାନ ପରା ଦେବେ, ମୁଁ କାହିଁକି ଚେଷ୍ଟା କରିବି? ଏମିତି ଭାବୁ ଭାବୁ ରାଧୁଆ ଦେଖିଲା, କିଛି ଦୂରରେ ଗୋଟିଏ ଆଲୁଅ ଜଳୁଛି। ରାଧୁଆ ସେଠାକୁ ଚାଲିଲା। ଆଲୁଅ ନିକଟରେ ପହଞ୍ଚି ରାଧୁଆ ଦେଖିଲା, ଗୋଟିଏ ଶାନ୍ତ ସରଳ ପରିବେଶ। ଖୁବ୍ ପରିଷ୍କାର ପରିଚ୍ଛନ୍ନ ଥିଲା। ରାଧୁଆ ଧୀରେ ଧୀରେ ଭିତରକୁ ପଶିଲା ଏବଂ ଦେଖିଲା, ଗୋଟିଏ ଛୋଟ ପତ୍ର କୁଡ଼ିଆ। ଆଉ ସେଇ କୁଡ଼ିଆ ଭିତରେ ଦୁଇ ଚାରି ଜଣ ଲୋକ ନୀରବରେ ବସିଛନ୍ତି। ଏହା ଏକ ମୁନି ଆଶ୍ରମ ବୋଲି ରାଧୁଆ ଜାଣିବାକୁ ପାଇଲା। ହେଲେ ଏମାନେ ନୀରବରେ ବସି କ'ଣ କରୁଛନ୍ତି, ଜାଣିବାକୁ ରାଧୁଆର ଆଗ୍ରହ ଜନ୍ମିଲା। ସେ ସେଠାରେ ଚୁପ୍ ହୋଇ ବସିଗଲା। ଦିନସାରା ବାଟ ଚଲା ଓ ଉପବାସ ଯୋଗୁଁ ବସୁ ବସୁ ରାଧୁଆକୁ ନିଦ ଆସିଗଲା। ଧ୍ୟାନରତ ସାଧୁମାନେ ଧ୍ୟାନ ଭାଙ୍ଗିଲା ପରେ ରାଧୁଆକୁ ଦେଖିଲେ। ଲୋକଟି କ୍ଳାନ୍ତ ହୋଇ ଶୋଇପଡ଼ିଛି ବୋଲି ଜାଣିପାରିଲେ। ସଙ୍ଗେ ସଙ୍ଗେ ତାର ଦେହ ଆଉଁସା ଘଷା କରି ସେବା ଶୁଶ୍ରୂଷା କଲେ। ରାଧୁଆର ନିଦ ଭାଙ୍ଗିଲା। ସେତେବେଳକୁ ତାର କଥା କହିବାର ଶକ୍ତି ନଥିଲା। ସାଧୁମାନେ ରାଧୁଆକୁ ଖାଇବାକୁ ଦେଲେ। ଖାଦ୍ୟ ଖାଇସାରି ରାଧୁଆ ବିଶ୍ରାମ ନେଲା। ରାତି ପାହି ସକାଳ ହେଲା। ରାଧୁଆ ନିଦରୁ ଉଠିଲା। ସାଧୁମାନେ ତାର ପରିଚୟ ଜାଣିବାକୁ ଚାହିଁଲେ। ରାଧୁଆ ସବୁ କଥା ଗୋଟି ଗୋଟି କରି କହିଲା। ଜଣେ ସାଧୁ ରାଧୁଆ ପିଠିରେ ହାତ ମାରି କହିଲେ, "ବାବୁରେ, ତୁ ତ ତୋ ଉତ୍ତର କାଲିଠାରୁ ପାଇସାରିଛୁ। ଯେଉଁ ବିଲୁଆକୁ ଖାଇବାକୁ ମିଳିଲା, ସେ ଅକର୍ମଣ୍ୟ ଥିଲା। ତାର କିଛି କରିବାର ଉପାୟ ନଥିଲା। ଆଉ ତୁ ତ ତା ପରି ଅକର୍ମଣ୍ୟ ନୁହେଁ। ତେଣୁ ଚେଷ୍ଟା କରି ନିଜେ କିଛି ରୋଜଗାର କର। କର୍ମ ହିଁ ଭଗବାନ। ଆମକୁ ଆମ କାମ କରିବାକୁ ହେବ, ଆଉ ଭଗବାନଙ୍କୁ ତାଙ୍କ କାମ କରିବାକୁ ଛାଡ଼ିଦେବୁ। କାହିଁକି ନା ସିଂହ ପରି ବଳୁଆ ଜୀବ ମଧ୍ୟ ଶୋଇ ରହୁନାହିଁ, ଖୋଜି ଖୋଜି ନିଜ ଖାଦ୍ୟ ନିଜେ ଯୋଗାଡ଼ କରୁଛି। ତେଣୁ ତୁମେ ଘରକୁ ଫେରିଯାଅ। ନିଜ ପରିଶ୍ରମରେ ଧନ ଉପାର୍ଜନ କରି ଖୁସିରେ ଚଳିବ।" ସାଧୁଙ୍କର କଥା ରାଧୁଆକୁ ଖୁବ୍ ଭଲ ଲାଗିଲା। ତା ମନରୁ ସଂଶୟ ଦୂର ହେଲା। ସେ ସାଧୁ ବାବାଙ୍କୁ ପ୍ରଣାମ କରି ଫେରିଲା। ତେଣୁ ଦର୍ଶକ ବନ୍ଧୁ, ଏହି କାହାଣୀଟି ମୋର ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କାହାଣୀଟି ପସନ୍ଦ ଆସିଥିଲେ କାହାଣୀଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ଓମ୍ ନମ ଶିବ ପାର୍ବତୀ।